ପାଲଡ଼ା ବ୍ଲକ କଂଗ୍ରେସର ଏକ ସାଂଗଠନିକ ବୈଠକ ସ୍ଥାନୀୟ ବାଙ୍କଦାର ମାଙ୍କଡ଼ା ନଦୀକୂଳସ୍ଥିତ ପଡ଼ିଆ ପରିସରରେ କଂଗ୍ରେସ ସଭାପତି ଦୋଳଗୋବିନ୍ଦ ସାହୁଙ୍କ ନେତୃତ୍ୱରେ ତଥା ଜିଲ୍ଲା କଂଗ୍ରେସ ଉପସଭାପତି ଆଡଭୋକେଟ୍ ଚିତ୍ତରଞ୍ଜନ ପ୍ରଧାନଙ୍କ ସଞ୍ଚାଳନାରେ ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ରଣକୌଶଳ ଉପରେ ଆଲୋଚନା ହୋଇଥିଲା। ଏହି ବ୍ଲକ କଂଗ୍ରେସର ବିଭିନ୍ନ ସଂଗଠନ ଦାୟିତ୍ୱରେ ଅନେକ ବରିଷ୍ଠ ତଥା ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତିବିଶେଷଙ୍କୁ ବିଭିନ୍ନ ଦାୟିତ୍ୱ ପ୍ରଦାନ କରାଯିବା ସହିତ ସଭାପତି ଶ୍ରୀ ସାହୁ ସମସ୍ତ ପଦାଧିକାରୀଙ୍କୁ ପୁଷ୍ପଗୁଚ୍ଛ ଦେଇ ଅଭିନନ୍ଦନ ଜଣାଇଥିଲେ। ଏଥିରେ ସମସ୍ତ କର୍ମୀ ନିଜ ନିଜ ଭିତରେ ଥିବା ମତଭେଦକୁ ପଛରେ ପକାଇ ଗୋଟିଏ ପରିବାରର ସଦସ୍ୟ ଭଳି ନିର୍ବାଚନ ବୈତରଣୀ ପାର ହେବା ସହ ଗତ ସାଧାରଣ ନିର୍ବାଚନ ଭଳି ଯେପରି ନେତା ଓ ଜନପ୍ରତିନିଧିମାନେ ଅନ୍ୟ ଦଳ ସହିତ ସାଲିସ କରି ନିଜ ମୁଣ୍ଡ ଏବଂ ଦଳକୁ ବିକି ନ ଦିଅନ୍ତି ତାହା ଉପରେ ଦୃଷ୍ଟି ଆକର୍ଷଣ କରିବାକୁ ନବନିଯୁକ୍ତ ମହିଳା ବ୍ଲକ କଂଗ୍ରେସ ସଭାନେତ୍ରୀ ଡାଳିମ୍ବ ପଲ୍ଲେଇ ମତ ପ୍ରକାଶ କରିଥିବା ବେଳେ ସମସ୍ତ ପୁରୁଣା କଂଗ୍ରେସ କର୍ମୀଙ୍କୁ ପୁନଶ୍ଚ ଏକଜୁଟ କରିବାର ସମୟ ଆସିଛି ବୋଲି ଉପସଭାପତି ଆଡଭୋକେଟ୍ ପୀତାମ୍ବର ନାୟକ କହିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ କଂଗ୍ରେସ ଉପସଭାପତି ମିହିର କୁମାର ପାଳ, ଶ୍ରୀହରି ପାଣି, ନିଜିଗଡ଼ ପଞ୍ଚାୟତ ସଭାପତି ଉଦୟନାଥ ସାମଲ, ସମ୍ପାଦକ ସତ୍ୟନାରାୟଣ ବୋଷ, ରଜନୀ ନାୟକ, ନୀଳମଣି ନାୟକ, ହରିହର ନାୟକ, ସୁମନ ନାୟକ, କୃଷକ ସେଲ୍ ସଭାପତି ବୁଦ୍ଧଦେବ ସାହୁ ପ୍ରମୁଖ ବହୁ ମାନ୍ୟଗଣ୍ୟ ବରିଷ୍ଠ କଂଗ୍ରେସ ନେତାଗଣ ଯୋଗ ଦେଇଥିଲେ। ପାଲଡ଼ାରୁ ଖଗେଶ୍ୱର ଦାସଙ୍କ ରିପୋର୍ଟ, ସମୟ ଲାଇଭ।